ଭାଇ ନା ଭାଇ ଶୁଣୁଛନ୍ତି ଡ୍ୟୁଟି ସରିଲାଣି ଆପଣଙ୍କର ଭାଇ ନା ହଁ ଯାଇକି ଆସିଲୁ ଯାଇକି ବୁଲିକି ଆସିଥିଲୁ କେତେ ସଜାଗ ଆମ ପୋଲିସ ଆମେ ଆପଣଙ୍କୁ ଦେଖେଇବୁ ମାଲକାନଗିରି ଆଦର୍ଶ ଥାନାର ଚିତ୍ର ବର୍ତ୍ତମାନ ସମୟ ପାଖାପାଖି 1:10 ଇଏ ହେଉଛି ଆଦର୍ଶ ଥାନାର ଚିତ୍ର ଯଦି ମାଓବାଦୀଙ୍କ କଥା କୁହନ୍ତୁ ମାଲକାନଗିରି ଉପରେ ଯେଉଁଭଳି ଭାବରେ ଉପଦ୍ରବ ଅଛି ସେମାନଙ୍କର ଅନ୍ୟପଟେ ଗଞ୍ଜେଇ ଚାଲାଣ ନିଶା କାରବାର ଅପରାଧୀଙ୍କ କାର୍ଯ୍ୟକଳାପ ଯଦି ଏଭଳି କିଛି ସମସ୍ୟା ନେଇ କୌଣସି ବି ବ୍ୟକ୍ତି ଥାନାକୁ ଆସେ ତାହେଲେ କେମିତି ଅଭିଯୋଗ କରିବ କେମିତି ଜଣେଇବ ଇଏ ହେଉଛି ତାର ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି ଇଏ ହେଉଛି DCO ଚେୟାର ଯେଉଁଠି DCO ନାହାନ୍ତି ଏବଂ ଘର ଭିତରୁ କିଛି ଘୁଙ୍ଗୁଡ଼ି ଚିତ୍ର ଆସୁଛି ଯେଉଁଠି ସମସ୍ତେ ଶୋଇଛନ୍ତି ଏବଂ ଥାନା ବାବୁ ଅତି ସହଜରେ ଗେଟ୍ରେ ତାଲା ପକାଇଛନ୍ତି ଏବଂ ଗେଟ୍ରେ ତାଲା ପକାଇ ସମସ୍ତେ ନିଘୋଡ଼ ନିଦରେ ଶୋଇଛନ୍ତି ଆଉ ସବୁଠୁ ବଡ଼ କଥା ହେଉଛି ଯେ ଏ ସମୟରେ ପୋଲିସ କେମିତି କାମ କରିବା କଥା ରାତିରେ କିଭଳି ଭାବରେ ଅପରାଧକୁ ଜଗିବା କଥା ତାହା ହେଉଛି ଏଠି ବାସ୍ତବ ଚିତ୍ର ଏବଂ ପୋଲିସ ବାବୁ ଜଣଙ୍କ ଭିତରେ ଶୋଇଛନ୍ତି ଆମେ ତାର ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଛୁ ଅନ୍ୟପଟେ ଆଉ ଗୋଟିଏ ଚିତ୍ର ମଧ୍ୟ ଦେଖିବୁ ଏଠି ଆପଣ ଦେଖନ୍ତୁ ପୋଲିସ ବାବୁ ଜଣଙ୍କ ଅଚିନ୍ତା ନିଦ୍ରରେ ମଶାରୀ ଘୋଡ଼େଇ ହୋଇଛନ୍ତି ଏବଂ ଆରାମସେ ଶୋଇଛନ୍ତି ଆଉ ସବୁଠୁ ବଡ଼ କଥା ହେଉଛି କ୍ୟାମେରା ପଡ଼ୁଛି ଲାଇଭ ଚାଲିଛି କିନ୍ତୁ ନା କିଏ ଜାଣିପାରୁଛି ଭାଇ ନା ଆଉ ଜଣେ ଭାଇନା ବି ଶୋଇଛନ୍ତି ଆପଣ ଦେଖନ୍ତୁ ଇଏ ହେଉଛି ସିଧାସଳଖ ଚିତ୍ର ଯୋଉଠି ରାତି ଅଧରେ ଯଦି କୌଣସି ସମସ୍ୟା ଉପୁଜେ ତାହେଲେ ଯେଉଁ ପୋଲିସ ଆମକୁ ଜଗୁଛି ବୋଲି ଭାବି ଆମେ ସମସ୍ତେ ଶୋଉଛନ୍ତି ଏଠି ଟ୍ୟାବଲେଟ୍ ବି ଥୁଆ ହେଇଛି କାହିଁକିନା ଆପଣ ଜାଣିଛନ୍ତି ମାଲକାନଗିରି ଜିଲ୍ଲା ଭଳି ଜାଗାରେ ଯେଉଁଠି ପୋଲିସକୁ ଅତ୍ୟାଧୁନିକ ଜ୍ଞାନକୌଶଳ ଦିଆହେଇଛି ମାଓବାଦୀଙ୍କ ସହିତ ପୋଲିସ ଲଢ଼ିବ ଏମାନଙ୍କ ସହିତ ଫାଇଟ୍ କରିବ ଏବଂ ଲୋକଙ୍କୁ ସୁରକ୍ଷା ଯୋଗାଇ ଦେବ କର୍ମଚାରୀ ଜଣଙ୍କୁ ଡାକିବାକୁ ଆମେ ଚେଷ୍ଟା କରିବା କେମିତି କ୍ୟାମେରା ପର୍ସନ୍ଙ୍କୁ କହିବି ଜୋତା ଥୁଆ ହେଇଛି ଭାଇ ନା ଭାଇ ଶୁଣୁଛନ୍ତି ଗୋଟାଏ 10 ବାଜି ନିଦ ଅଧାରୁ କିଭଳି ଭାବରେ ପୋଲିସ ବାବୁ ଜଣଙ୍କ ଉଠିଲେ ଏବଂ ଆଉ ଜଣେ ପୋଲିସ ବାବୁ ସିଧାସଳଖ ଥାନା ବାହାରକୁ ଗଲେ ତାଙ୍କ ଚିତ୍ର ମଧ୍ୟ ଦେଖିବାକୁ କହିବି ଆଉ ସବୁଠୁ ବଡ଼ କଥା ହେଉଛି ଯଦି କିଏ ଥାନାକୁ FIR ଦେବାକୁ ଆସୁଛି ତାହେଲେ ଏଠି ଚାବି ପଡ଼ିଛି ଭାଇନା ଚାବି ପଡ଼ିଛି ଯଦି ଆମେ ଅଭିଯୋଗ ଜଣାଇବାକୁ ଆସିବୁ କେମିତି ଯିବୁ ଭିତରକୁ କେମିତି ଯିବୁ ଇଏ ବଡ଼ କଥା ହେଉଛି ଚାବି ପକାଇକି ଆଉ ଜଣେ ମଧ୍ୟ ପୋଲିସ ବାବୁ ଶୋଇଛନ୍ତି ଭାଇନା ଶୁଣୁଛନ୍ତି FIR ଦେବାକୁ ଆସିଛନ୍ତି ଟିକେ ଖୋଲିବେ ଇଏ ହେଉଛି ସିଧାସଳଖ ଚିତ୍ର ଯେଉଁଠି 1:10 ସମୟରେ ଆଦର୍ଶ ଥାନାର ଆଦର୍ଶ ଚିତ୍ର ହଁ ଆଉ ଟିକେ କହିଲ ଆସିଲ ଆସିଲ ମୁଁ କାଇଁ ଲୁଚଉଛ ପୁରା ଥାନା ଯେତେବେଳେ ଶୋଇଥିଲା ସେତେବେଳେ ମାଲକାନଗିରି ଆଦର୍ଶ ଥାନାରେ ପହଞ୍ଚିଥିଲା ଅର୍ଗସ ଟିମ୍ ଏବଂ ସ୍ଥିତି ପରୀକ୍ଷା ପରେ ଦେଖାଗଲା ଯେ ପୋଲିସ ବାବୁମାନେ କେମିତି ଶୋଇଛନ୍ତି ଆଉ ସବୁଠୁ ବଡ଼ କଥା ହେଉଛି ଆମକୁ ସୁରକ୍ଷା ଦେଉଥିବା ପୋଲିସ ଆମର ରାତି ଜଗୁଥିବା ପୋଲିସ ଯେ କେମିତି ନିଘୋଡ଼ ନିଦରେ ଶୋଇପାରେ ଇଏ ପୋଲିସ ଭାଇଙ୍କଠୁ ହିଁ ଜଣାପଡ଼ୁଛି ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ଏ କଥାର ଜବାବ ଥାନା IIC ଆରମ୍ଭ କରି SDPO SP ଦେବା ଦରକାର ଯେ ମାଲକାନଗିରି ଭଳି ସମ୍ବେଦନଶୀଳ ଜାଗାରେ ପୋଲିସ କେମିତି ଡ୍ୟୁଟି କରିବା କଥା ପୋଲିସ କେମିତି କାମ କରିବା କଥା ଇଏ ହେଉଛି ତା'ର ସ୍ପଷ୍ଟ ଚିତ୍ର ତେବେ ପୋଲିସ ଅନ୍ୟକୁ ଆଇନର ପାଠ ପଢ଼େଇ
କାନୁନର ପାଠ ପଢ଼େଇ ଆଇନର ଜାଲରେ ଛନ୍ଦି ଦେଉଥିବା ବେଳେ ନିଜେ ଯେତେବେଳେ ଭୁଲ କରେ ସେ ନିଜ ଉପରେ ନିଜର କାର୍ଯ୍ୟାନୁଷ୍ଠାନ କେମିତି ନେବ ତାହା ସମୟ କହିବ। ତେବେ ଆଗକୁ ପୋଲିସ ଯଦି ଏମିତି ଶୋଇ ରୁହେ, ଆଗକୁ ପୋଲିସ ଯଦି ଏମିତି କାମ ନ କରି ନିଜକୁ ଠକେଇବାକୁ ଚେଷ୍ଟା କରେ, ତାହେଲେ ମୋ ପୋଲିସ ମୋ ସୁରକ୍ଷା ଏସବୁ କଥା କୁଆଡ଼େ ଯିବ, କେମିତି ଯିବ ତାହା ସେ ପୋଲିସ ବିଭାଗକୁ ଜଣା, ନିଜେ ପୋଲିସ ଡିଜିଙ୍କୁ ଜଣା, ପୋଲିସ ଏସ୍ପିଙ୍କୁ ଜଣା, ଆଉ ଯିଏ ଥାନା ଅଧିକାରୀ ଅଛନ୍ତି ତାଙ୍କୁ ହିଁ ଜଣା। ମାଲକାନଗିରିରୁ କ୍ୟାମେରା ପର୍ସନ କ୍ରିଷ୍ଣାଙ୍କ ସହ ସନ୍ତୋଷ ଜେନା, ଅର୍ଗସ ନ୍ୟୁଜ।